ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ କୋଭିଡ଼ ରୁଲ୍ ଫଲୋ କରି ଘରେ ସୁରକ୍ଷିତ ଥିବେ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ ବିଷୟରେ ପଢ଼ିବା। ପୂର୍ବ ପାଠରେ ବସ୍ତୁ ଓ ପଦାର୍ଥର ଶ୍ରେଣୀ ବିଭାଗ ବିଷୟରେ ବିଶଦ ଭାବେ ଆଲୋଚନା କରିଥିଲେ। ଆଜି ଆମେ ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ ବିଷୟରେ ଆଲୋଚନା କରିବା। ଆମ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ବସ୍ତୁ ଓ ପଦାର୍ଥ ଗୁଡ଼ିକର ସର୍ବଦା ପରିବର୍ତ୍ତନ ଘଟି ଚାଲିଛି। ନିରୀକ୍ଷଣ କଲେ ଏହି ପରିବର୍ତ୍ତନ ଗୁଡ଼ିକୁ ଦେଖିପାରିବା ଓ ସେଗୁଡ଼ିକ ମଧ୍ୟରେ ସମ୍ପର୍କ ମଧ୍ୟ ଭଲ ଭାବେ ଜାଣିପାରିବା। ଏହି ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେତେକ ପ୍ରାକୃତିକ ଅଛି ଓ କେତେକ ମନୁଷ୍ୟକୃତ ପରିବର୍ତ୍ତନ ମଧ୍ୟ ଅଟେ। ଯେପରି ଓଦା ଲୁଗା ଶୁଖିବା ଏକ ପ୍ରାକୃତିକ ପରିବର୍ତ୍ତନ ବେଳେ କାଠ ଜଳିବା ଏକ ମନୁଷ୍ୟକୃତ ପରିବର୍ତ୍ତନ ଅଟେ। ସେହିପରି ଗଛରୁ ଫଳ ପଡ଼ିବା, କଢ଼ରୁ ଫୁଲ ହେବା, ଫୁଲରୁ ପୁଣି ଫଳ ହେବା ଇତ୍ୟାଦି ପ୍ରାକୃତିକ ପରିବର୍ତ୍ତନ ଅଟେ। ସେହିପରି ପୂର୍ବ ପାଠରେ ଆମେ ପଢ଼ିଥିଲେ କପାରୁ କିପରି ସୂତା ହୁଏ, ସୂତାରୁ କିପରି ବସ୍ତ୍ର, ଲୁହାରୁ କିପରି କୋଡ଼ି, କୋଦାଳ, କଡ଼େଇ, ଲୁହା କଣ୍ଟା ଇତ୍ୟାଦି ଏବଂ ସୁନା ରୂପାରୁ ଗହଣା ଓ ଆଲୁମିନିୟମରୁ ବାସନ ଇତ୍ୟାଦି ସବୁ ମନୁଷ୍ୟକୃତ ପରିବର୍ତ୍ତନ ଅଟେ। ଏ ବିଷୟରେ ଆମେ ପୂର୍ବ ପାଠରେ ପଢ଼ିଥିଲେ। ଏହିଭଳି ବିଭିନ୍ନ ପରିବର୍ତ୍ତନକୁ ନିରୀକ୍ଷଣ କଲେ ଜାଣିପାରିବା ସବୁ ପରିବର୍ତ୍ତନ ଏକା ପ୍ରକାର ନଥାଏ। ବର୍ତ୍ତମାନ ଏକ ସରଳ ପରୀକ୍ଷା ମାଧ୍ୟମରେ ଜାଣିବା ବସ୍ତୁ ଓ ପଦାର୍ଥର କିପରି ପରିବର୍ତ୍ତନ ହୋଇଥାଏ। ଗୋଟିଏ ମହମବତୀକୁ ଜଳାଇ ଏକ ଚୀନାମାଟିର ପ୍ଲେଟ୍ ଉପରେ ରଖିବା। ଜଳୁଥିବା ମହମବତୀକୁ ଲକ୍ଷ୍ୟ କରି ଦେଖିଲେ ଜାଣିପାରିବା ମହମବତୀଟି ଜଳି ଜଳି ସରିଯିବା ପରେ ଲିଭିଗଲା। ଶେଷରେ ପ୍ଲେଟ୍ ଉପରେ ତରଳ ମହମ ରହିଯିବ। ଏହି ତରଳ ମହମଟି କିଛି ସମୟ ପରେ କଠିନ ମହମରେ ପରିଣତ ହୋଇଯିବ। ବର୍ତ୍ତମାନ ଦେଖିବା ଆମେ ଏହି କାର୍ଯ୍ୟରେ କ'ଣ ସବୁ ଶିଖିଲେ। ପ୍ରଥମେ ଦେଖିଲେ ମହମ ଯେହେତୁ ଏକ ଦହନୀୟ ପଦାର୍ଥ ଅଟେ, ସେଥିରେ ଥିବା ସଳିତାରେ ଯେତେବେଳେ ଆମେ ନିଆଁ ଲଗାଇଲେ ତାହା ଜଳି ଉଠିଲା। ଦ୍ୱିତୀୟରେ ଆମେ ନିରୀକ୍ଷଣ କଲେ ମହମବତୀଟି ଜଳିବା ବେଳେ କିଛି ମହମ ତରଳି ଯାଇ ତଳକୁ ବୋହି ଆସିଲା, ଆଉ କିଛି ମହମ ଜଳି ବାଷ୍ପ ହୋଇଗଲା। ତୃତୀୟରେ ଆମେ ଦେଖିଲେ ମହମବତୀଟି ଜଳିବା ବେଳେ ଆଲୋକ ଏବଂ ଉତ୍ତାପ ପ୍ରଦାନ କଲା। ତାପରେ ଦେଖିଲେ ମହମ ତରଳି ପ୍ଲେଟ୍କୁ ବୋହି ଆସିଲା ଓ ପ୍ଲେଟ୍ ଉପରେ ପୁଣି କଠିନ ମହମରେ ପରିବର୍ତ୍ତିତ ହେଲା। ବର୍ତ୍ତମାନ ଦେଖିବା ଯେତିକି ଆକାରର ମହମବତୀଟି ତିଆରି ହୋଇଥିଲା ସେହି ଅନୁଯାୟୀ ମହମ ପ୍ଲେଟ୍ରେ ଅଛି କି ନାହିଁ। ତେବେ ଏସବୁ ଗଲା କୁଆଡ଼େ? ମହମବତୀଟି ଜଳି ସରିବା ବେଳକୁ ଏହାର ଅଧିକ ଭାଗ ବାଷ୍ପ ହୋଇ ସରିଗଲା, ତାହା ଆଉ ଆମେ ଫେରି ପାଇବା ନାହିଁ। ବର୍ତ୍ତମାନ ପ୍ଲେଟ୍ରେ ଥିବା କଠିନ ମହମକୁ ନେଇ ଜଳି ପାରୁଥିବା ଏକ ନୂତନ ମହମବତୀଟିଏ ତିଆରି କରିପାରିବା। ତ ଉପରୋକ୍ତ ତଥ୍ୟରୁ ଆମେ ଜାଣିଲେ ମହମବତୀର ଜ୍ୱଳନ ବେଳେ କ'ଣ ପରିବର୍ତ୍ତନ ଦେଖାଗଲା। ଏଥିରେ ଦୁଇ ପ୍ରକାର ପରିବର୍ତ୍ତନ ଦେଖାଗଲା। ପ୍ରଥମଟି ହେଲା ମହମବତୀ ଯେହେତୁ ଏକ ଦହନୀୟ ପଦାର୍ଥ, ତେଣୁ ଏହା ଯେତେବେଳେ ଜଳାଗଲା ଏଥିରୁ ଦହନ ହେଲା ଏବଂ ତତ୍ଜନିତ କ୍ଷୟ ହେଲା। ଏହା ଏକ ସ୍ଥାୟୀ ପରିବର୍ତ୍ତନ ଅଟେ। ଏବଂ ଯେହେତୁ ମହମ ଜଳିବା ଦ୍ୱାରା ଯେଉଁ କ୍ଷୟ ହେଲା ତାହା ଆମେ ଆଉ ପାଇପାରିବା ନାହିଁ, ତେଣୁ ଏହା ଏକ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। ଦ୍ୱିତୀୟଟି ହେଲା ପ୍ଲେଟ୍ରେ ଥିବା ତରଳ ମହମର ଭୌତିକ ଅବସ୍ଥାରେ ପରିବର୍ତ୍ତନ ଘଟିବାରୁ କଠିନରୁ ତରଳ ମହମ ତିଆରି ହେଲା, ପୁଣି ତରଳ ମହମ ଥଣ୍ଡା ହୋଇ କଠିନ ମହମରେ ପରିବର୍ତ୍ତିତ ହେଲା। ଏହି ପରିବର୍ତ୍ତନଟି ଏକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। ଏହି ପରିବର୍ତ୍ତନରେ କଠିନ ମହମ ତରଳ ହେଲା ଓ ତରଳ ମହମ କଠିନ ମହମରେ ପରିଣତ ହେଲା। ସେହିପରି ସାରଣୀ ମାଧ୍ୟମରେ ଏହି ପରିବର୍ତ୍ତନର ଅନ୍ୟ କେତୋଟି ଉଦାହରଣ ଦେଇଛି, ଶୁଣିନେବା ଏବଂ ଦେଖିବା। ପ୍ରଥମ ହେଲା ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନର କିଛି ଉଦାହରଣ ଦେଉଛି। କାଠରୁ ଅଙ୍ଗାର ପ୍ରସ୍ତୁତ କରିବା। ଯେତେବେଳେ ଆମେ କାଠକୁ ଜାଳିଦେବା ସିଏ ଅଙ୍ଗାର ହୋଇଯିବ କିଛି ସମୟ ପରେ, ଏବଂ ସେହି ଅଙ୍ଗାରକୁ ପୁନର୍ବାର ଆମେ କାଠରେ ପରିଣତ କରିପାରିବା ନାହିଁ, ଏବଂ ଏହା ଏକ ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। ସେହିପରି ଗଛରେ ଥିବା ପତ୍ର ପାଚିଯିବା। ଯେତେବେଳେ ଗଛରେ ପତ୍ରଟିଏ ପାଚିବା ଅବସ୍ଥାକୁ ଆସେ ସିଏ ହଳଦିଆ ରଙ୍ଗ ହୋଇଯାଏ, କିନ୍ତୁ ଏହି ହଳଦିଆ ରଙ୍ଗକୁ ଆମେ ଚାହିଁଲେ ସବୁଜ ରଙ୍ଗ କରିପାରିବା ନାହିଁ, ତେଣୁ ଏହା ଏକ ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। ସେହିପରି ଗହମରୁ ଅଟା ତିଆରି କରିବା। ଅଟାକୁ ପୁଣି ଗହମରେ ପରିଣତ କରିପାରିବା ନାହିଁ, ମାନେ ଆମେ ତାକୁ ପୁନର୍ବାର ପାଇପାରିବା ନାହିଁ। ଏହା ଏକ ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। ସେହିପରି ଗଛରୁ ଫଳ ଝଡ଼ିବା, ଏହା ମଧ୍ୟ ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ, କାରଣ ଗଛରୁ ଯେତେବେଳେ ଫଳ ଝଡ଼ିଯାଏ ତାକୁ ପୁନର୍ବାର ଆମେ ଗଛରେ ଲଗାଇ ପାରିବା ନାହିଁ। ସେହିଭଳି ଆଉ କିଛି ଉଦାହରଣ ହେଉଛି ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଯେପରି ବରଫକୁ ତରଳାଇ ଜଳ ପାଇବା, ଏହାକୁ ପୁନର୍ବାର ଏହି ଜଳକୁ ପୁଣି ଆମେ କଠିନ ବରଫରେ ପରିଣତ କରିପାରିବା। ସେହିଭଳି ରବର ବ୍ୟାଣ୍ଡକୁ ଟାଣିକିରି ଛାଡ଼ିବା। ରବର ବ୍ୟାଣ୍ଡକୁ ଯେତେବେଳେ ଟାଣିକି ଛାଡ଼ିବା, ତାହା ପ୍ରସାରିତ ହେବ ଏବଂ ଛାଡ଼ିଦେବା ପରେ ସେ ସଙ୍କୁଚିତ ହୋଇଯିବ। ଏହା ଆମେ ଏହି ପ୍ରକାର ପରିବର୍ତ୍ତନକୁ ଆମେ ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କହିବା। ସେହିପରି ଜଳୀୟ ବାଷ୍ପରୁ ମେଘ ସୃଷ୍ଟି ହେବା, ଏହି ପ୍ରକ୍ରିୟା ବାରମ୍ବାର ହୋଇଥାଏ। ଏହାକୁ ଆମେ ପୂର୍ବରୁ ମଧ୍ୟ ପଢ଼ିଛେ, ଜଳଚକ୍ର ମାଧ୍ୟମରେ ଜଳୀୟ ବାଷ୍ପରୁ ମେଘ ସୃଷ୍ଟି ହେବା କଥା। ସେହିଭଳି ଦିନ ପରେ ରାତି ହେବା, ଏହା ମଧ୍ୟ ଏକ ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। ବିଭିନ୍ନ ପରୀକ୍ଷା ଏବଂ ଉଦାହରଣ ମାଧ୍ୟମରେ ଆମେ ଜାଣିଲେ, ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବେଳେ ବସ୍ତୁଟି ଆମେ ଫେରି ପାଇବା ନାହିଁ, କିନ୍ତୁ ବସ୍ତୁର ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବେଳେ ବସ୍ତୁର ଭୌତିକ ପରିବର୍ତ୍ତନ ଘଟି ବସ୍ତୁଟି ପୁନର୍ବାର ଫେରି ପାଇବା। ଏହିପରି ଆମ ଚତୁଃପାର୍ଶ୍ୱରେ ଘଟୁଥିବା ଆଉ କିଛି ପରିବର୍ତ୍ତନ ଗୁଡ଼ିକ ଉଦାହରଣ ନିଜ ଖାତାରେ ଟିପି ରଖିଲେ ଭଲ ଭାବେ ଜାଣିପାରିବା। ତ ଏହି ଭିଡ଼ିଓଟିକୁ ସମସ୍ତେ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।